Welcome to Odisha News 27. ବାରେ କମ୍ପାନୀ ବା କମ୍ପାନୀ ହେବ ତ ଏମିତି। ପ୍ରଥମେ ଲୋକଙ୍କୁ ଆଶା ଓ ବହୁତ ସ୍ୱପ୍ନ ଦେଖାଇଲା, କିନ୍ତୁ ଲୋକଙ୍କ ସ୍ୱପ୍ନ ସ୍ୱପ୍ନରେ ରଖିଦେଲା କମ୍ପାନୀ। ଜମି ନେଲା, ଜୀବନ ନେଲା, ଆଉ ପୁଣି ଶେଷରେ ନିରୀହ ଆଦିବାସୀଙ୍କ ପଟ୍ଟା ଜମିକୁ ଏବେ ବି ଛାଡ଼ୁନି ଉତ୍କଳ ଆଲୁମିନା କମ୍ପାନୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାଡ଼ି ପଞ୍ଚାୟତର ବର୍ଜାଖାଲ ଗ୍ରାମରେ ଏମିତି ଏକ ଅଭିଯୋଗ ଆସୁଛି। ବର୍ଜାଖାଲରୁ ବାପଳିମାଳି ମାଇନ୍ସକୁ ଯିବା ପାଇଁ ବର୍ଜାଖାଲର ନିରୀହ ଆଦିବାସୀଙ୍କ ପଟ୍ଟା ଜମିରେ ଉତ୍କଳ ଆଲୁମିନି ସହ କେଆର୍ଆର୍ ଠିକାଦାର ଜଡ଼ିତ ଭାବେ 30 ଖଣ୍ଡ ନିରୀହ ଆଦିବାସୀଙ୍କ ଜମିରେ ଚାଷ କରୁଥିବା କାଜୁ, ଆମ୍ବ ଗଛକୁ କାଟିଦେଇ ଆଦିବାସୀଙ୍କ ବଞ୍ଚିବାର ରାସ୍ତା ବନ୍ଦ କରିଦେଇଛି। ତା ସହ କ୍ଷତିପୂରଣ ମଧ୍ୟ କିଛି ଦେଇନାହାନ୍ତି। ଯେଉଁ ଗଛ ପାହାଡ଼ ବା ଆଦିବାସୀଙ୍କ ଜମିରେ ଲାଗିଥିଲା, ସେହି ଗଛ ସରକାର ତାଙ୍କୁ ଗଛ ଦେଇଥିଲେ। ସେହି ଗଛରୁ ଫଳ ମୂଳ ବିକ୍ରି କରି ବଞ୍ଚୁଥିଲେ, ତାହା ମଧ୍ୟ କାଟି ଦେଇଛନ୍ତି। ଯେଉଁ ରଙ୍ଗର ପାଣି ଆସୁଛି, ତା ପାଇଁ କେନାଲ ମଧ୍ୟ ନାହିଁ। ଯେଉଁ ସବୁ କ୍ଷତି ହେଉଛି, ତାର ଦାବି କହିଲେ ନାଲି ଆଖି ଦେଖାଉଛନ୍ତି କମ୍ପାନୀ ଓ ଗୁଣ୍ଡାର ଧମକ ଦେଉଛନ୍ତି। ତା ସହ କେସ୍ ମଧ୍ୟ କରିବୁ ବୋଲି ଗ୍ରାମବାସୀଙ୍କୁ ଧମକ ଦେଉଛନ୍ତି। କମ୍ପାନୀ ଆମ ଗାଁରେ ରାସ୍ତା କରୁଛି। ଉତ୍କଳ ଆଲୁମିନା ବର୍ଜାଖାଲ ଟୁ ମାଇନ୍ସ ପର୍ଯ୍ୟନ୍ତ କରୁଛି ଆଉ ଆଗରେ ବି କରୁଥିଲା, ଏବେ ବି କରୁଛି। ବର୍ତ୍ତମାନ ସେଇ ଜାଗା ସବୁ ପଟା ଜମି, ଡଙ୍ଗର ପଟା ଜମି ଅଛି ଆଉ ନିଜ ପଟା ଜମି ବି ଅଛି। ସେଇଟା ଜୋର ଜବରଦସ୍ତ ଗୁଣ୍ଡାଗର୍ଦି ଲଗାଇ କରି କମ୍ପାନୀ ଏବେ କରୁଛି ଉତ୍କଳ ଆଲୁମିନା ମାଇନ୍ସ ଯିବା ପାଇଁ। ସେଠି ଆମର ଦରକାର ବି ନାହିଁ, ପବ୍ଲିକର ଦରକାର ବି ନାହିଁ ରାସ୍ତା ପାଇଁ ଆମର ମାଇନ୍ସ ଯିବା ପାଇଁ। ଆମର ତ ରାସ୍ତା ଅଛି ଡାଇରେକ୍ଟ ଜଗିପାରତୁଣ୍ଡା ଟୁ ବର୍ଜାଖାଲ। ମାଇନ୍ସ ଯିବା ପାଇଁ ଆର ଆମର ଗାଁ ବାଲା କ'ଣ ଦରକାର ଅଛି? କିନ୍ତୁ ଜବରଦସ୍ତ ସେଇଟା କମ୍ପାନୀ କରୁଛି। ଏହି ମାଟି କାଢ଼ିବା ପାଇଁ ସିଏସ୍ଆର୍ର ଲୋପାମୁଦ୍ରା ମିଶ୍ରଙ୍କୁ ଏବଂ ନିହାରିକା ସାହୁ, ଏମ୍ଆଇଏନ୍ସି ହେଡ୍ ବିଜୟ ଛୁଆନ, ଏମ୍ଆଇଏନ୍ସି ଆଡମିନ୍ ବିନୋଦ ପୂଜାରୀଙ୍କୁ ଯୋଗାଯୋଗ କରିଲେ ମଧ୍ୟ କମ୍ପାନୀ ଭିତରକୁ ଛାଡ଼ୁନାହାନ୍ତି କି ଫୋନ୍ ଜରିଆରେ ଯୋଗାଯୋଗ କଲେ କିଛି ଉତ୍ତର ଦେଉନାହାନ୍ତି। ଏବେ ଗାଁକୁ ଗାଡ଼ିଟେ ଯିବା ମଧ୍ୟ କଷ୍ଟ ହେଉଛି। ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗ ଶୁଣିଲେ ନାହିଁ। କାଶୀପୁର ବ୍ଲକରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।